ଝାଡ଼ା Hãy subscribe cho kênh Ghiền Mì Gõ để không bỏ lỡ những video hấp dẫn.
କୌଣସି ଆଉ ପ୍ରେମ ପ୍ରତ୍ୟାଖ୍ୟାନ କଲା ଆଉ ତାପରେ ଆଉ ତାପରେ କ'ଣ ହେଲା ଘର ପଳେଇଲା ମୋ ସରଳିଆ ଭାଇଟା ସେ ଅପମାନକୁ ସହି ନ ପାରି ଆତ୍ମହତ୍ୟା କରିଦେଲା। ସେ ମାଧବ ମହାପାତ୍ର କିଏ କି ନାହିଁ? ତା ଘର କୋଉଠି? ଆମ ନିର୍ବାଚନ ମଣ୍ଡଳୀରେ ଘର ଶିଶୁପାଳ ଆଉ ତା ଝିଅ? ତା ଝିଅ ନାଲି ଘର ଡଉଲ ଡାଉଲ କସିକା କୁଡ଼ିଅ ଦେବ ଘରେ ତାକି ଦେଲା ଆଖି ଲାଗିଥିବ ଅଙ୍ଗୁରୁ ପଡ଼ିକି ବିଶ୍ୱାସ କରନ୍ତୁ ମୁଁ ସେ ବିଷୟରେ ଜାଣିନି। ଆରେ ଯୋଉ ଝିଅଟା ପାଇଁ ମୋ ଭାଇଟା ମରିଗଲା ସେ ଝିଅଟା ମୋର ଦରକାର। ଠିକ ଅଛି ମାଲିକ, ସେ ଝିଅଟା ତମକୁ ମିଳିଯିବ। ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିଯିବା ଦରକାର। ତା ଫୁଲ ବଡିଟାକୁ ମୁଁ ସ୍କାନିଂ କରି ଦେଖିବି ତା ଭିତରେ ଏମିତି କଣ ଅଛି ଯେ ମୋ ଭାଇଟାର ପ୍ରେମକୁ ସେ ପ୍ରତ୍ୟାଖ୍ୟାନ କରି ତାକୁ ମରିବାକୁ ବାଧ୍ୟ। ଆମେ ଯା ସାର୍ ମୋ ଯିବାକୁ ଦିଅନ୍ତୁ। କୁଆଡ଼େ